ପ୍ରଥମେ ଅର୍ଗସକୁ ବହୁତ ବହୁତ ଧନ୍ୟବାଦ ଏଇ ମଞ୍ଚ ଦେବା ପାଇଁ। ଆମେ GI ଟ୍ୟାଗ୍ ପାଇଁ କାମ ଆରମ୍ଭ କରିଛୁ, ଏଇଟା 2015ରୁ କଲୁ। ମୁଁ ଟିକେ ଖାଲି ବ୍ୟାକଗ୍ରାଉଣ୍ଡଟା ଆଗେ କହିଦିଏ। ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଆମ ଆରାଧ୍ୟ ଦେବତା, ଆମ ଓଡ଼ିଶା ଜଗତର ନାଥ, ସିଏ ବି ମା ଲକ୍ଷ୍ମୀଙ୍କ ଆଗରେ ସିଏ ହାର ମାନନ୍ତି ଏବଂ ତାଙ୍କୁ ରସଗୋଲା ଦିଅନ୍ତି ଭେଟରେ। ଆଉ ସେଇଟା ଆମ ଉତ୍କଳ ମାଟିର କଳା ସଂସ୍କୃତି ପରମ୍ପରା ସହିତ ବହୁ ଶତାବ୍ଦୀରୁ ଜଡ଼ିତ, ଏହା ବହୁ ଜଣଙ୍କୁ ଜଣାନଥିଲା। ସେଥିପାଇଁ ନବକଳେବର ରଥଯାତ୍ରା ଯେଉଁ ହେଇଥିଲା, ଆମେ ସେବେ ରସଗୋଲା ଦିବସ କରିକି ପାଳନ କଲୁ ଏବଂ ସେଇଟା ଟ୍ରେଣ୍ଡ ହେଲା July 30, 2015। ତାପରେ ବହୁତ ମିଡ଼ିଆ ସମସ୍ତେ ତା ବିଷୟରେ ଲେଖିଲେ, ରସଗୋଲା କାହାର ବୋଲି ଡିସ୍କସନ୍ ଆରମ୍ଭ ହେଲା। ତ ସେଇଟା ଆମ ଓଡ଼ିଶାର ଏବଂ ସେ ନୀଳାଦ୍ରି ବିଜେ ଯେଉଁଟାକି ଅନ୍ତିମ ଦିବସ ରଥଯାତ୍ରାର, ସେଇଟା ବି ପରମ୍ପରାଟା ବହୁତ ଜଣଙ୍କୁ, ଓଡ଼ିଆମାନଙ୍କୁ ବି ଜଣାନଥିଲା। ତ ସେଇଟା ଆମେ ଏଷ୍ଟାବ୍ଲିଶ୍ କରିପାରିଲୁ। ଆଉ GI ଟ୍ୟାଗ୍ ବିଷୟରେ ବି ସମସ୍ତେ ବହୁତ ଜଣ ଜାଣିପାରିଲେ। ତ GI ମାନେ ଜିଓଗ୍ରାଫିକାଲ୍ ଇଣ୍ଡିକେସନ୍, ମାନେ ଭୌଗୋଳିକ ସଙ୍କେତ, ସେଇଟା ଗୋଟେ IPR ମାନେ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍। ବହୁତ ଜଣଙ୍କୁ ପେଟେଣ୍ଟ, ଟ୍ରେଡମାର୍କ, କପିରାଇଟ୍ ଏସବୁ ଜଣା, କିନ୍ତୁ GI ଜାଣିନାହାନ୍ତି। GI ହେଉଛି ଗୋଟେ କମ୍ୟୁନିଟି ରାଇଟ୍, ସମ୍ପ୍ରଦାୟ ଏବଂ ଭୌଗୋଳିକ ସ୍ଥାନ। ତ ଓଡ଼ିଶା ହେଉଛି ଗୋଟିଏ, କେବଳ ଗୋଟିଏ ଷ୍ଟେଟ୍, ଆମ ରାଜ୍ୟ ଆମ ଭାରତର। ତ ଆମ ରାଜ୍ୟରେ 30ଟା ଜିଲ୍ଲା ଅଛି। ଏବେ ସେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଯେଉଁ ODOP ତା ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଆମ ରାଜ୍ୟରେ ତ 30ଟା ଜିଲ୍ଲା ଅଛି। ଆଉ ପ୍ରତି ଜିଲ୍ଲାର ଏତେ ସବୁ ବିଭିନ୍ନ ହସ୍ତତନ୍ତ, ହସ୍ତଶିଳ୍ପ, ତାପରେ କୃଷି ଉତ୍ପାଦ, ମ୍ୟାନୁଫ୍ୟାକ୍ଚର୍ ପ୍ରଡକ୍ଟ, ଫୁଡ଼୍ ଷ୍ଟଫ୍, ଖାଦ୍ୟ ପଦାର୍ଥ, ଏସବୁକୁ GI ମିଳେ। ଓଡ଼ିଶାର 17ଟି GI ଅଛି। ତ ସେଥିରେ ବହୁତ ଜଣ ଆମର ମହିଳା କୃଷି ଅଛନ୍ତି ଏବଂ ହସ୍ତତନ୍ତ ହସ୍ତଶିଳ୍ପରେ ବହୁ ମହିଳା ଏମ୍ପ୍ଲଏଡ଼୍ ଅଛନ୍ତି। ତ ଏ ଯେଉଁ ସଶକ୍ତିକରଣ, ଏଇଟା କେତେବେଳେ ହେବ, ଏଇଟା ହେଉଛି ଯେଉଁ ଦିଖ୍ତା ହେ ଓ ବିକ୍ତା ହେ ଆଉ ଯେଉଁ ବିକ୍ତା ହେ ଓ ଦିଖ୍ତା ହେ। ଏବେ ଜଷ୍ଟ ମୁଁ ଦିଲ୍ଲୀରୁ ଆସୁଛି, ଆମର ସେଠି GI ପେଭିଲିୟନ୍ ଗୋଟେ ହେଇଥିଲା, ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ସେଇଟା କରିଥିଲେ, ଯାହା ଅଣ୍ଡରରେ GI ଅଛି, DPIIT ଡିପାର୍ଟମେଣ୍ଟ ଫର୍ ପ୍ରମୋସନ୍ ଅଫ୍ ଇଣ୍ଡଷ୍ଟ୍ରି ଆଣ୍ଡ ଇଣ୍ଟରନାଲ୍ ଟ୍ରେଡ୍। ମୋତେ ଇନ୍ଭାଇଟ୍ କରିଥିଲେ, ମୁଁ GIs ଅଫ୍ ଓଡ଼ିଶା ସେଠି ଦେଖେଇଥିଲି। 10ଟି GI, ଆମର 12ଟି ହସ୍ତତନ୍ତ ହସ୍ତଶିଳ୍ପ ଅଛି, ସେ ଭିତରୁ 10ଟି ଅଛି। ମୋତେ ଟିକେ ହାତ ଟେକିକି କହିବେ କି କେତେ ଜଣ ଧଳା ପଥର ପର୍ଦ୍ଦା ଆଣ୍ଡ ଫ୍ୟାବ୍ରିକ୍ସର ନାଁ ଶୁଣିଛନ୍ତି? ଧଳା ପଥର ପର୍ଦ୍ଦା ଆଣ୍ଡ ଫ୍ୟାବ୍ରିକ୍ ଆଗରୁ ନାଁ ଶୁଣିଥିଲେ କି? ହାତ ଟେକିକି ଜଣେ ଦର୍ଶକରେ ଆମର ମ୍ୟାଡାମ ଅଛନ୍ତି, କହୁଛନ୍ତି ହଁ ଜାଣିଥିଲେ ମ୍ୟାଡାମ। ମାନେ ଏ ମଞ୍ଚରେ ଏତେ ଜଣଙ୍କୁ ସେ ଶୁଣିବି ନାହାନ୍ତି ନା, ଗୁଡ଼ା ଏମିତି ପ୍ରଡକ୍ଟସ୍ ଗୁଡ଼ା ଅଛି। ତ ଏଇଟାକୁ ଯଦି GI ଟ୍ୟାଗ୍ ଆମେ ଅଲରେଡ଼ି ହେଇସାରିଛି, ତଥାପି ଲୋକମାନେ ତା ନାଁ ଜାଣନ୍ତି। ଯଦି ଆମେ ଏମିତି ସବୁ ପଦାର୍ଥ ଗୁଡ଼ାକୁ ଆଣିବା, ସାମଗ୍ରୀ ଗୁଡ଼ାକୁ GI ଟ୍ୟାଗିଂ କରିବା, ପ୍ରଥମେ ତ ସମସ୍ତେ ତା ନାଁ ଜାଣିବେ, ପରିଚୟ। ଏଇଟା ହେଉଛି ଆମ ଆଇଡେଣ୍ଟିଟି, ଆମ ରାଜ୍ୟର ଗର୍ବ ଗୌରବ ଅସ୍ମିତା ସହିତ ଏଗୁଡ଼ା, ଏଇଟା ସ୍ୱାଭିମାନର କଥା। ସେଥିପାଇଁ ଆମେ ରସଗୋଲାକୁ, ରସଗୋଲା ତ ଗୋଟେ ସିମ୍ବଲ ଖାଲି ଆମ ଓଡ଼ିଶାର, ସେଇଭଳି ଆହୁରି ବହୁତ ସବୁ ଆମ ସଂସ୍କୃତି ସହିତ ଜଡ଼ିତ, ଏଇଟା କରିବା ପାଇଁ ଆଗକୁ ଆଣିଲୁ। ଆଉ ହଁ, ଏଇଟା GI ଟ୍ୟାଗିଂ ହେଲା ପରେ ଆମର ସବୁ ଯିଏ ଯିଏ ସେସବୁ କାମ କରୁଛନ୍ତି ସେମାନେ ବି ଆଗକୁ ଆସିବେ। ଏଇଟା ଗୋଟେ ୱେ ଅଫ୍ ଏମ୍ପାୱରମେଣ୍ଟ ବି, ଆଉ ତାଙ୍କୁ ପ୍ରିମିୟମ୍ ପ୍ରାଇସିଂ ମିଳିବ, ତାଙ୍କ ପ୍ରଡକ୍ଟଟା ଏମିତି ବଡ଼ ବଡ଼ ଏକ୍ସିବିସନରେ ଯିବ, ତାଙ୍କ ନାଁ ସମସ୍ତେ ଜାଣିବେ। ମୁଁ ପଚାରିବାକୁ ଚାହିଁବି, କାରଣ 2015ରୁ ଆପଣ କାମ କଲେଣି, 2022ରେ ଆମେ ଅଛୁ, ପାଖାପାଖି 7 ବର୍ଷ ହେଇଗଲାଣି। ସେଥିରେ ଆପଣ ସଫଳତା ହାସଲ କରିଛନ୍ତି କିଛି ଗୋଟେ କ୍ଷେତ୍ରରେ, ଇଣ୍ଟେରିୟରରେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ଯେମିତି ରସଗୋଲା ହଉ, ଆମ ଓଡ଼ିଶାରେ ସେମିତି ବିଭିନ୍ନ ଅଞ୍ଚଳରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି କେବଳ ସେଇ ଅଞ୍ଚଳ ପାଇଁ ହିଁ ସ୍ପେସିଫିକାଲି ନୋନ୍, ଯେମିତି କନ୍ଧମାଳର ହଲଦି ବି ଯଦି କହିବି କିଛି ଭୁଲ ହେବ ନାହିଁ। ତ ଏଇ 7 ବର୍ଷ ଭିତରେ ଆପଣ କ'ଣ ଦେଖୁଛନ୍ତି କି ଯଦି ଇଣ୍ଟେରିୟର୍ସକୁ ଯିବା, ସେଠି ଆମେ ଦେଖୁ ଯେ ମହିଳାମାନେ ଖାସ କରିକି ଘରେ ରହିକିରି ସେଇ କାମ କରନ୍ତି, ଯେଉଁ ବୁଣାକାର କାମ ହଉ ବା ଅନ୍ୟାନ୍ୟ କାମ ହଉ, ଆପଣ ସେଇମାନଙ୍କୁ ଦେଖୁଛନ୍ତି କି 7 ବର୍ଷ ଭିତରେ ତାଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଘଟିଛି ଆପଣଙ୍କର ଉଦ୍ୟମ ଯୋଗୁଁ? ଏଇଟା ହେଉଛି ଗୋଟେ ଟ୍ରିକଲ୍ ଡାଉନ୍ ଏଫେକ୍ଟ ଭଳିଆ ଗୋଟେ ହେବ। ଆପଣ ଗୋଟେ ପଥରଟେ ପକାଇବେ ପାଣିରେ, ସେ ଯେଉଁ ରିପଲ୍ସ ହେବ ସେଇଟା କାହା ପାଖକୁ ପହଞ୍ଚିବ ଏଣ୍ଡ ଅଫ୍ ଦ ସୋର୍ରେ? ତ ସେ ପଥର, ଗୋଟେ ଛୋଟ ପଥର, ଏଇଟା ମୁଁ ସେଇଟା ଭାବିବି, ଏଇଟା ଉଦ୍ୟମ ଜଣେ କେବେ ବି କରିପାରିବନି। ଏଇଟା ଯେମିତି କମ୍ୟୁନିଟି, ସମସ୍ତେ ସବକା ସାଥ ସବକା ବିକାଶ ସବକା ପ୍ରୟାସ ସବକା ବିଶ୍ୱାସ, ସମସ୍ତେ ଯୋଡ଼ି ହେବେ, ମୋଦିଜୀ ଯେମିତି କହୁଛନ୍ତି। ଆଉ ଏବେ ଭୋକାଲ ଫର୍ ଲୋକାଲ ଆଉ ଲୋକାଲ ଟୁ ଗ୍ଲୋବାଲ,
ସେଇଟା ଆମର ଏବେ ଥିମ୍, ସେଇଟା ଇନଫ୍ୟାକ୍ଟ ଥିମ୍ ଥିଲା IITF ର ବି ଯେଉଁଠୁ ମୁଁ ଆସିଲି, ଆଉ ସେ ସେଥିପାଇଁ ସମସ୍ତେ ବହୁତ ଭୋକାଲ୍ ହେଲେଣି। ଦେଖନ୍ତୁ ଆମକୁ ଦୁଇଟା ଏମ୍ପାୱାରମେଣ୍ଟ ପାଇଁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି କି ଆମର ଗୋଟେ ଭଏସ୍ ଥିବ ଆଉ ଗୋଟେ ଚଏସ୍ ଥିବ। ଯଦି କିଏ ଚୁଜ୍ କରିପାରିବ ହଁ ମୁଁ ଏଇଟା କରିବାକୁ ଚାହୁଁଛି, ଆଉ ସେ କହିବ ହଁ ମୁଁ ଆଗକୁ ଆସିବାକୁ ଚାହୁଁଛି, ମୋ ଜିନିଷଟା ନିଅ। ଯେଉଁଟାକି ହେଲା, ଆମେ ଦୁଇ ଦିନ ତଳେ ଆମେ ନୂଆପାଟନା ଯାଇଥିଲୁ, ସେଠି ଆମେ ସବୁ ଭିଭର୍ ସୋସାଇଟି ସହିତ ତାଙ୍କ ଜିନିଷଟା କେମିତି ସେଇଟା ଆସିପାରିବ, ତାଙ୍କ ଜିନିଷ କ'ଣ, ସେଇଟା ଆମ ଓଡ଼ିଶାର ଜିନିଷ ଆମେ ସେଇଟା ଭାବିକି ଖଣ୍ଡୁଆ ପାଟ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି, ଆମର ଓଡ଼ିଶାର ଯେତେ ସବୁ ଟ୍ରେଡିସନାଲ ହସ୍ତତନ୍ତ ହସ୍ତଶିଳ୍ପ ସମସ୍ତେ ସେଥିରେ ଯୋଡ଼ି ହେବା, ଆମ ଜିନିଷ ଲୋକାଲ ପ୍ରଡକ୍ଟ ଆମେ କିଣିବା, ପିନ୍ଧିବା, ଗିଫ୍ଟ କରିବା, ତ ବେଶୀ ଜଣ ତା ବିଷୟରେ ଜାଣିପାରିବେ। ତ ଆଉ ସେଥିରେ ସେମାନେ କହିଲେ, ଯେତେବେଳେ କହିଲେ ଆମକୁ ଓନମାସ ସହିତ ଲିଙ୍କେଜ ଯିଏ କରାଉଥିଲେ, ସେ କହିଲେ କି ବର୍ଷେ ତଳେ ଏମାନଙ୍କ ମୁହଁରୁ ଗୋଟେ ଶବ୍ଦ ବାହାରୁନଥିଲା, ଆଉ ଏମାନେ ଏବେ ଆସିକି ଏକ୍ସପ୍ଲେନ୍ କରୁଛନ୍ତି ଆଉ କହୁଛନ୍ତି କି ଆମ ଜିନିଷ ନିଅ।